ବର୍ତ୍ତମାନ ମୁଁ ପହଞ୍ଚିଗଲି ଦୋକାନ ପାଖାପାଖି ପହଞ୍ଚିଗଲି ଆମର ଥାରରେ ଲାଗିବ ନୂଆ ବମ୍ପର ଲୁହାର ଆଉ ଯିଏ ବର୍ତ୍ତମାନ ମୁଁ ପହଞ୍ଚିଗଲି ଦୋକାନ ପାଖାପାଖି ପହଞ୍ଚିଗଲି ଆମର ଥାରରେ ଲାଗିବ ନୂଆ ବମ୍ପର ଲୁହାର ଆଉ ଯିଏ ଏଥର ଘଷୁଛ ଘଷ ତାର ଫାଳେ ରାମ୍ପି ହେଇଯିବ। ବର୍ତ୍ତମାନ ଖୋଲା ଚାଲିଛି ଆମର ବମ୍ପରଟା ନୂଆ ଲାଗିବ। ବର୍ତ୍ତମାନ ଆମର ବମ୍ପର ଆସ ଏ ଦିଟା ଚେଞ୍ଜ ହବ ବମ୍ପରକୁ ଗ୍ରିଲ ଦେଖିବା ଗ୍ରିଲଟା ଦେଖିବା। ବର୍ତ୍ତମାନ ବମ୍ପର କଡ଼ା ହେଲା ଏଇଠି ଗାଡ଼ିକୁ ପୁରା ନଙ୍ଗଳା କରିଦେଲେ। ଦେଖ ମୋର ଦୁଇ ଭାଇ ଯାକ ପୁରା ଗାଡ଼ିକୁ ପୁରା ନଙ୍ଗଳା କରିଦେଲେ ହେଲା। ଗାଡ଼ି ବର୍ତ୍ତମାନ ପିନ୍ଧିବ ମକୁଟ ପିନ୍ଧିବ ଆଗରେ। ବର୍ତ୍ତମାନ ଖୋଲା ହେଲା ବମ୍ପରଟା ଖୋଲା ହେଉଛି ବାହାରିବ ଏଇନା କଲାସ ମିକା ବି କ'ଣ ସେ ବନ୍ଧୁ ବନ୍ଧା ମିକା ହବ କଲାସ ମିକା ହବ। ବର୍ତ୍ତମାନ ଆମର ଫିଟିଂ ହେଉଛି ବମ୍ପରଟା ଫିଟିଂ ହେଉଛି ଲାଇଟ୍ ଫାଇଟ୍ ଲାଗିନି ଫିଟିଂ ହେଉ ଟ୍ରାଏଲ ହେଇକି ଦେଖାଯାଉଛି। ଦେଖନ୍ତୁ ବର୍ତ୍ତମାନ ଲାଗିସାରିଛି ବମ୍ପରଟା ଗ୍ରିଲ ଚେଞ୍ଜ ହେଇନି ଲାଇଟ୍ଟା ଲାଗିନି ଲାଇଟ୍ଟା ଲାଗିବ। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା କମ୍ପ୍ଲିଟ୍ ଲାଗିଗଲା କାଲି ଟିକେ ଗାଡ଼ି ଧୁଆ ହେଇଗଲେ ରେଡି ହେଇଯିବ ପୁରା କମ୍ପ୍ଲିଟ୍। ଆଉ ଗୋଟେ ଖାଲି ଗ୍ରିଲଟା ବାକି ରହିଲା ଗ୍ରିଲଟା ପଡ଼ିବ ଗ୍ରିଲଟା ପଡ଼ିଗଲେ ଆହୁରି ସୁନ୍ଦର ଦେଖାଯିବ ପୁରା ଓକେ ପୁରା ରେଡି କମ୍ପ୍ଲିଟ ହେଇଗଲା। ଦିନ ଦୁଇଟାରୁ ଚାରିଟା କରିଦେଲା ଆମର ଏଇ ଟୋନି ମାସ ରେଡି ପୁରା ଅଲଗା ପ୍ରକାର ଛୋଟିକି ପାଖେ ହେଇଗଲୁ ରେଡି ହେଇଗଲା ପୁରା ରେଡି ଏଇଠି ପୁରା ରେଡି ପୁରା ୱାନ୍ କ୍ଲାସ୍ ହେଇଛି। ବର୍ତ୍ତମାନ ବାଘ ମୋର ରେଡି ଦେଖ ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା ଅଲଗା ପ୍ରକାର।